ଟି ତନ୍ତ୍ରମ, ଟି ତନ୍ତ୍ରମ ପାଇଁ 2026ରେ ଯେହେତୁ ଗୋଟେ ଖୁସି ବାସର ସମୟ ଥିଲା, ଅଧିକ ଟାଇମ୍ ସ୍ପେଣ୍ଡ କରିବା ସାଙ୍ଗସାଥି ସହିତ ଆଉ କଳ୍ପନାରେ, କଳ୍ପନା ଦୁନିଆରେ ବହୁତ ଜିନିଷ ଭସାଏ 2026ଟା ଟି ତନ୍ତ୍ରମ ପାଇଁ। ତେଣୁ ବହୁତ ଯେଉଁ ଅନନୋନ୍ ସାଙ୍ଗ, ଯେଉଁଠିକି ବହୁତ ବଡ଼ ବଡ଼ ଆଶା କ୍ରିଏଟ୍ କରୁଥିବ, ସେ ଜିନିଷ ମାନେ ଟିକେ ଟିକେ ଝଲକ ମିଳିବନି, ଜିନିଷ ମାନେ ଟିକେ ଖରାପ ଅବସ୍ଥାକୁ ଯିବଣି। ଅଗଷ୍ଟ ମାସରେ କ'ଣ, ତୁମେ ଟିକେ ଇମୋସନାଲି ଅନ୍ୟମାନଠୁ ଅଲଗା ଫିଲ୍ କରିବ, ଟିକେ ସାଇଲେଣ୍ଟ ରହିବ ବା କେଉଁଠି ବି ତୁମକୁ କିଛି ବାଧିପାରେ। ସାଇକୋଲୋଜିକାଲି ମାସ ଯେହେତୁ, ମାନସିକ ଜିନିଷ ସହିତ କନେକ୍ଟେଡ଼ ଘଟଣା ଘଟିବ ଅଗଷ୍ଟ ମାସରେ। କିନ୍ତୁ ଏବେଠାରୁ ପ୍ରିପେୟାର ହେଇଯାଉଛି ଯେ ଆଲର୍ଟ ହେଇଯାଉଛି କି ଆଗକୁ ଯେଉଁ ଜିନିଷ ପ୍ରୋଜେକ୍ଟରେ କାମ କରୁଥିବ, ସେଠି ଯାହା ବି ନେଗ୍ଲେକ୍ଟ ଥିବ, ସେଗୁଡ଼ା ସବୁ ଆଗକୁ ବାହାରିବ। ସାଙ୍ଗ ହୁଅନ୍ତୁ, ଫ୍ରେଣ୍ଡସିପ୍ ହୁଅନ୍ତୁ କି ବିଜନେସ୍ ପାର୍ଟନର୍ ହୁଅନ୍ତୁ, ଯେଉଁଠି ବି ନେଗ୍ଲେକ୍ଟ ଥିବ, କିଛି ତା ଦେହରେ ସତ୍ୟତା ନଥିବ, ସେଇଠି ଅଛି ମାଇନସ୍ର ଜିନିଷ ମାନେ ହେବାର। ତେଣୁ ଟିକେ ଆଲର୍ଟ ରହିବା ଉଚିତ। ଓଭରଅଲ୍ ଏନ୍ଜୟ କରିବା ପାଇଁ ବହୁତ ଟାଇମ୍ ଭଲ ଅଛି। ସାଙ୍ଗ ସହିତ ଟାଇମ୍ କାଟ, ଏଣ୍ଟରଟେନମେଣ୍ଟରେ ଟାଇମ୍ ଦିଅ। କ୍ରିଏଟିଭିଟି ଯଦି ଅଛି, କ୍ରିଏଟିଭିଟିକୁ ଆଉ ଟିକେ ସାର୍ପ କର। ଯଦି ତୁମର ଆହୁରି କିଛି ଅଛି ରିଲିଜ୍ କରିବାର, ତାହେଲେ ଚେଷ୍ଟା କର ରିଲିଜ୍ କରିବ ଏଇ ଅଗଷ୍ଟ ଲାଷ୍ଟ ଆଉ ସେପ୍ଟେମ୍ବର ଭିତରେ। ବହୁତ ଚାନ୍ସେସ୍ ଅଛି ଜିନିଷ ମାନେ ଭଲ ରୂପ ନେବେ।